ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଏ ଭିଡ଼ିଓଟି ମୋର କିଛି ଦିନ ତଳର ଭିଡ଼ିଓ, ତ ଆପଣମାନଙ୍କ ସହିତ ସେୟାର କରିନେବି ବୋଲି ମୁଁ ଭାବିଲି। ତ ସାଙ୍ଗମାନେ, ଫାଷ୍ଟ ଝୁଡ଼ୁଙ୍ଗ କାଟିନେଲି। ଝୁଡ଼ୁଙ୍ଗର ଆଜି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ଯାଏଁ ଖାଇବାକୁ ଇଣ୍ଟରେଷ୍ଟ ନିହାତି ଭାବରେ ହେବେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମୁଁ ଝୁଡ଼ୁଙ୍ଗ ଗୁଡ଼ିକ ଫାଷ୍ଟ କାଟିଦେଲି ଆଉ ତାକୁ ଟିକେ ଲୁଣ ହଳଦୀ ଦେଇକିରି ସିଝେଇ ଦେଲି। ଯେମିତିକି ଟିକେ କଞ୍ଚାଳିଆ ରହିବ, ସେହିପରି ଭାବରେ ମୁଁ ସିଝେଇଲି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ନିଶ୍ଚିତ ୱାଚ୍ କରିବେ ଆଉ କେମିତି ଲାଗିଲା କମେଣ୍ଟସ୍ କରିବେ। ତ ମୋର ନୂଆ ଯଦି ଭିଡ଼ିଓ ଦେଖୁଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଲୁଣ ଦେଇକରି ସିଝେଇଥିଲି, କିନ୍ତୁ ଆପଣଙ୍କ ଅନୁସାରେ ଆପଣ ଦେବେ। ଟିକେ ସେଥିରେ ହଳଦୀ ଦେଇଦେଲି ଆଉ ଟିକେ ସେଥିରେ ଗୁଣ୍ଡ ଲଙ୍କା ଆଉ ସେଥିରେ କିଛି ମସଲା ଗୁଣ୍ଡ ସବୁ ଆଡ଼୍ କରିନେଲି। ଆପଣଙ୍କ ଅନୁସାରେ ଆପଣ ଦେବେ। ଆଉ ସେଥିରେ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଟିକେ ସେଥିରେ ଦେଇଦେଲି। ଆପଣ ଚାହିଁଲେ ବେସନ ମଧ୍ୟ ଦେଇପାରିବେ, କିନ୍ତୁ ସମସ୍ତଙ୍କୁ ପସନ୍ଦ ଲାଗେନି ବେସନ ଦେଲେ। ତେଣୁ ମୁଁ ଖାଲି କର୍ଣ୍ଣଫ୍ଲୋର୍ ଗୁଣ୍ଡ ଦେଇକିରି ସେଥିରେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ମୁଁ ଗୋଳେଇ ନେଲି। ତ ସାଙ୍ଗମାନେ, ଏହିପରି ରେସିପିଟି ନିହାତି ଭାବରେ ଟ୍ରାଏଲ୍ କରନ୍ତୁ ଘରେ। କେମିତି ଲାଗିବ ନିହାତି କମେଣ୍ଟସ୍ କରିବେ। ତ ଆସ୍ତେ ଆସ୍ତେ ପାଣି ଦେଇକିରି ତାକୁ ମୁଁ ଏହିପରି ଭାବରେ ଗୋଳେଇ ଦେଲି। ଗୋଳେଇକିରି ଏମିତି କିଛି ସମୟ ତାକୁ ମୁଁ ଛାଡ଼ି ନେବି। ଦେଖନ୍ତୁ, ବିଲକୁଲ ପତଳା କରିବେନି, ଟିକେ ଯେମିତି ମୋଟାଳିଆ ରହିବ ସେଥିରେ ମସଲାଟା, ସେହିପରି ଭାବରେ ଗୋଳେଇବା। ତ ଆପଣମାନେ ଝୁଡ଼ୁଙ୍ଗର ତ ବିଭିନ୍ନ ପ୍ରକାର ରେସିପି କରି ଖାଉଛନ୍ତି, ଏମିତି ଥରେ ଟ୍ରାଏଲ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟସ୍ କରିବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ରେ କିଛି ତେଲ ଦେଇଦେବା ଆଉ ତେଲକୁ ଟିକେ ଗରମ କଲା ପର୍ଯ୍ୟନ୍ତ ଛାଡ଼ି ନେବା। ଟିକେ ଭଲ ଗରମ ହେବ, ବେଶୀ ମାନେ କମ୍ ଗରମ ନୁହଁ, ଟିକେ ଭଲ ଭାବରେ ଗରମ ହେଇଯିବ ଆଉ ସବୁ ଝୁଡ଼ୁଙ୍ଗ, ମସଲା ଦିଆ ଝୁଡ଼ୁଙ୍ଗ ଗୁଡ଼ିକ ସେଥିରେ ଦେଇଦେବା, ଆଡ଼୍ କରିନେବା। ଦେଖୁଛନ୍ତି ତ, ଏମିତି ଝୁଡ଼ୁଙ୍ଗ ରେସିପିଟି ଯଦି କରି ଖାଇବା, କେମିତି ଲାଗିବ ମୋତେ ନିହାତି କମେଣ୍ଟସ୍ କରିବେ। ବହୁତ ବଢ଼ିଆ ଲାଗିବ। ପଖାଳ ଭାତରେ ଖାଇଲେ ମଧ୍ୟ ଆହୁରି ବେଟର୍ ଲାଗିବ। ତ ଚାଲନ୍ତୁ, ଏମିତି ପ୍ୟାନ୍ରେ ଆମେ ଗୋଟି ଗୋଟିକି ଦେଇଦେବା ଆଉ ତେଲ ତାର ଚାରିପଟେ ଟିକେ ଦେଇଦେବା। ପୁରା କଡ଼ା କରି ଭାଜି ନେବା। ଦେଖୁଛନ୍ତି ତ, ଏଠି ଭଲ ଭାବରେ କଡ଼ା କରି ଭାଜି ନେବା। ତ କେମିତି ଆପଣମାନେ ଏଇ ଝୁଡ଼ୁଙ୍ଗର ରେସିପିକୁ କ'ଣ କରିକି ବନାଉଛନ୍ତି, ଥରେ କମେଣ୍ଟସ୍ କରି କୁହନ୍ତୁ ନା। ଦେଖିବା ଆପଣମାନେ କ'ଣ ସବୁ ନୂଆ ଜିନିଷ ଜାଣିଛନ୍ତି। ମୁଁ କିନ୍ତୁ ଏଇ ରେସିପିଟା ବହୁତ ଥର କରିଛି, ବହୁତ ବଢ଼ିଆ ଲାଗେ। ତ ତାକୁ ଭଲ ଭାବରେ, ଯେହେତୁ ଟିକେ ତାୱାରେ ତାତି ନଥିଲା, ସେଥିପାଇଁ ଟିକେ ଲାଗିଯାଇଛି। ମୁଁ ତାକୁ ଟିକେ ତତେଲା ପରେ ବାହାର କରିନେବି। ତ ସାଙ୍ଗମାନେ, ଆପଣମାନେ ଏଇ ଝୁଡ଼ୁଙ୍ଗଟାକୁ ଏମିତି କରିକି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟସ୍ କରିକି କହିବେ କେମିତି ଲାଗିଲା। ତ ଚାଲନ୍ତୁ, ଏବେ କଡ଼ା କରି ଭାଜି ନେବା। ଆପଣମାନେ ଚାହିଁଲେ ବେସନ ଦେଇପାରିବେ, କିନ୍ତୁ ମୁଁ ବେସନ ଆଡ଼୍ କରିନି। ଆଉ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ବେସନ ଦେବେ। କର୍ଣ୍ଣଫ୍ଲୋର୍ ଗୁଣ୍ଡରେ କେବଳ କଲେ ବଢ଼ିଆ ଟେଷ୍ଟ ଲାଗେ। ତ ଏବେ ରେଡ଼ି ହେଇଗଲା। ଦେଖିଲେ ତ, କଡ଼ା କରି ଭାଜି ହେଇଗଲାଣି। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ କେମିତି ହେଇଛି। ବହୁତ ବଢ଼ିଆ ହେଇଛି ନା? ଆପଣମାନେ ଘରେ ନିହାତି ଟ୍ରାଏଲ୍ କରିବେ। କେମିତି ଲାଗିଲା କମେଣ୍ଟସ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ହେଉଛି, ନମସ୍କାର।